ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା ସ୍ୱାମୀ ପରମାନନ୍ଦ। ଜାନୁଆରୀ 14। ଦିନଟିର ପ୍ରଧାନ ଚିନ୍ତା। ଯେତେବେଳେ ଆମେ ଭଗବାନଙ୍କ ଦ୍ୱାର ଦେଶରେ, ଯିଏ ସତ୍ ତାହାଙ୍କ ଦ୍ୱାର ଦେଶରେ ଆସି ପହଞ୍ଚୁ, ସେତେବେଳେ ଆମେ ଆନନ୍ଦ କ'ଣ ତାହା ବୁଝିପାରୁ। ସ୍ମରଣୀୟ ପଂକ୍ତି। ମାନବର ପାର୍ଥିବ ଅନୁରାଗ ଅନିତ୍ୟ ବସ୍ତୁ ପରି ସମୟର ଦ୍ୱାର ଦେଇ କରିବ ପ୍ରସ୍ଥାନ। ହରାଇବ ନାହିଁ ଯିଏ କେଉଁଦିନ ଆଧ୍ୟାତ୍ମିକ ତୃଷ୍ଣା, ନାହିଁ ତାର କ୍ଷୟ କିମ୍ବା ବିନାଶର ରୂପ। ନୀତି ଉପଦେଶ। ମନୁଷ୍ୟର ଆକାଂକ୍ଷାର ଶେଷ ନାହିଁ। ଏପରିକି ଗୋଟିଏ ସାମ୍ରାଜ୍ୟ ଗଠନ କଲେ ମଧ୍ୟ ସେ ତୃପ୍ତ ହୁଏ ନାହିଁ, କାରଣ ସେ ତାହା ଚାହେଁ ପୂର୍ଣ୍ଣତା, ଗଭୀରତା। ଏହା କିନ୍ତୁ ବାହାର ଜଗତରୁ ମିଳେ ନାହିଁ। ଏହା ରହିଛି ଆମ ଅନ୍ତଃସ୍ଥଳରେ। ଯେପର୍ଯ୍ୟନ୍ତ ଆମେ ଆମର ଆତ୍ମାର ଗଭୀରତମ ପ୍ରଦେଶରେ ପ୍ରବେଶ କରିପାରିନାହୁଁ, ସେ ପର୍ଯ୍ୟନ୍ତ ଆମେ ପ୍ରତିକାରର ଆନନ୍ଦ, ପ୍ରତିକାରର ଶକ୍ତିର ଉତ୍ସ ଖୋଜି ପାଇବା ନାହିଁ। ଆତ୍ମାର ଗଭୀରତମ ପ୍ରଦେଶରେ ହିଁ ଆମେ ଭଗବତ୍ ସତ୍ତାର ସନ୍ଧାନ ପାଉ। ଆମର ଧନ ସମ୍ପଦ, ଆତ୍ମୀୟ ବନ୍ଧୁ ଅନେକ ସମୟରେ ଆମମାନଙ୍କୁ ବିମୁଖ କରନ୍ତି, କିନ୍ତୁ ଭଗବାନ, ଯିଏ ଅନ୍ତର୍ଯ୍ୟାମୀ ପୁରୁଷ, ଆମ ହୃଦୟରେ ବିରାଜମାନ କରୁଛନ୍ତି, ସିଏ କଦାପି ଆମକୁ ବିମୁଖ କରନ୍ତି ନାହିଁ। ପାର୍ଥିବ ଅବସ୍ଥା ମଧ୍ୟରେ କେଉଁଠି ହେଲେ ଯଥାର୍ଥ ଆନନ୍ଦ ମିଳେ ନାହିଁ। ତାହା କେବଳ ଅନନ୍ତ ସତ୍ତା ମଧ୍ୟରେ ମିଳିଥାଏ। ପ୍ରାର୍ଥନା। ହେ ପ୍ରଭୁ, ତୁମେ ହିଁ ମୋର ଏ ଜୀବନର ଲକ୍ଷ୍ୟ ବସ୍ତୁ। ତୁମେ ହିଁ ସକଳ ଜୀବାତ୍ମାର ଆଶ୍ରୟ। ମୋ ମଧ୍ୟରେ ସତ୍ୟ ପ୍ରତି ବ୍ୟାକୁଳତା ଜାଗ୍ରତ କରାଅ। ତାହାରି ବଳେ ମୁଁ ଦିବ୍ୟ ଦୃଷ୍ଟି ଲାଭ କରି ତୁମକୁ ସବୁରି ମଧ୍ୟରେ ଦେଖିପାରିବି। ମୋର ହୃଦୟକୁ ତୁମେ ଅକପଟ କର। ମୋର ପ୍ରାର୍ଥନାକୁ ତୁମେ ସରଳ ଓ ଆନ୍ତରିକତା ପୂର୍ଣ୍ଣ କର। ତୁମେ ହିଁ ସକଳ ଆଶୀର୍ବାଦର ପ୍ରତୀକ। ତୁମର ପ୍ରେମମୟ ଆଶ୍ରୟ ମୋତେ ପ୍ରଦାନ କର।